ଇଣ୍ଡିମେଣ୍ଟ ଆଡ଼େ ମୁହାଉଛି କି ବିଜେଡି? ବିଜେଡି ରାଜ୍ୟସଭା ସାଂସଦଙ୍କ ବୟାନ ଖୋଲିଲା ଗୁମର। କଂଗ୍ରେସ ଅଭି ଗ୍ରୋ କର ରହି ହେ ଔର ସୋସିଆଲ ମିଡିଆ ମେ ହମ ଜୋ ଦେଖ ରହେ ହେଁ କି ରାହୁଲ ଗାନ୍ଧୀ କେ ପପୁଲାରିଟି ବି ବଢ଼ ରହା ହେ। ବିଜେପି ବିଧାୟକଙ୍କ ବୟାନ ଦିଲ୍ଲୀ କଂଗ୍ରେସ ଇସାରାରେ ଚାଲୁଛି ବିଜେଡି। ଦିଲ୍ଲୀରୁ ଯୋ ଟ୍ୟୁନିଂ ଆସୁଛି ଏଠି ବିଜୁ ଜନତା ଦଳ ସେଇଟା କରୁଛି ଆଉ ବିଜୁ ଜନତା ଦଳ ଯୋଉଟା କହୁଛି ଏଠି କଂଗ୍ରେସ ସେଇଟା ହିଁ କରୁଛି। କ୍ଷମତା ଯିବା ପରେ ଦୋହଲୁଛି ବିଜେଡିର ମୂଳଦୁଆ। ସମଦୂରତା ସିଦ୍ଧାନ୍ତ କହୁଥିବା ବିଜେଡି ଏବେ ବିଜେପିର ଚକ୍ରବ୍ୟୁହରେ ଫସିଛି। ରାଜ୍ୟରେ ଶାସନ ଗାଦିରୁ ହଟିବା ସହ ଲୋକସଭାରେ ଗୋଟିଏ ବି ଆସନ ନ ପାରିବା ପରେ ଏବେ କଂଗ୍ରେସ ପ୍ରଶଂସାରେ ଶତମୁଖ ବିଜେଡି ସାଂସଦ। ଶୁଣନ୍ତୁ ଇଣ୍ଡିମେଟର ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କିପରି ପ୍ରଶଂସାରେ ପୋତି ପକାଉଛନ୍ତି ବିଜେଡି ରାଜ୍ୟସଭା ସାଂସଦ। କଂଗ୍ରେସ ଅଭି ଗ୍ରୋ କର ରହି ହେ ଔର ସୋସିଆଲ ମିଡିଆ ମେ ହମ ଜୋ ଦେଖ ରହେ ହେଁ କି ରାହୁଲ ଗାନ୍ଧୀ କେ ପପୁଲାରିଟି ବି ବଢ଼ ରହା ହେ। ଏନ୍ଡିଏ ଆନେ ୱାଲା ଦିନୋ ମେ ସରକାର ମେ ଆନେ ମେ ଜରୁର ଡିଫିକଲ୍ଟି ହୋଗି ଉସିଲିଏ ଅଭି ଶାୟଦ ଏନ୍ଡିଏ ନୟା ଷ୍ଟ୍ରାଟେଜି କରେଗି ଯାହା ପର କି ଓ ଔର ରିଜନାଲ ପାର୍ଟିଜ୍ କୋ ଅପନେ ସାଥ ଲେ ସକେ। ଦେବାଶିଷଙ୍କ ବୟାନ ରାଜ୍ୟ ରାଜନୀତିରେ ନିଆଁ ଲଗାଇଥିବା ବେଳେ ଏଥିରେ ଘିଅ ଢାଳିଛନ୍ତି ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଦିଲ୍ଲୀ କଂଗ୍ରେସରୁ ଯେଉଁ ନିର୍ଦ୍ଦେଶ ଆସୁଛି ରାଜ୍ୟରେ ବିଜେଡି ତାହା କରୁଛି ଏବଂ ରାଜ୍ୟରେ ବିଜେଡି ଇସାରାରେ କଂଗ୍ରେସ କାମ କରୁଥିବା ସେ କହିଛନ୍ତି। ଏପରିକି ବିଜେଡି ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ କହି ବିଜେଡିକୁ ଟାର୍ଗେଟ କରିଛନ୍ତି। ତେବେ ଦିଲ୍ଲୀରେ ଆମର କେହି ମାଲିକ ନାହାନ୍ତି କହି ବିଜେଡି ଏହାକୁ ଖଣ୍ଡନ କରିଥିବା ବେଳେ କଂଗ୍ରେସ କହିଛି ବିଜେପିର ଅଭିଯୋଗ କପୋଳ କଳ୍ପିତ। ବିଜେଡି କ'ଣ କରିବ ତାର କିଛି ଠିକ ନାହିଁ, ବିଜେଡି ନିଜର ସ୍ୱାର୍ଥରେ ସେ ଅଛି। ଆପଣ ଦେଖିଥିବେ ବିଗତ ଦିନରେ ବି କଂଗ୍ରେସରେ ଯେତେବେଳେ କେନ୍ଦ୍ରରେ ବି ସରକାର ଥିଲା, ଭାରତୀୟ ଜନତା ପାର୍ଟି ଯେତେବେଳେ ବି ସରକାରରେ ଥିଲା, ଦିଲ୍ଲୀରେ ଗୋଟେ କଥା, ପଲ୍ଲୀରେ ଗୋଟେ କଥା, କେବେ ଗୋଟେ କଥା ସେ କହିନି, ତାର ଡବଲ ଷ୍ଟାଣ୍ଡାର୍ଡ ସବୁବେଳେ। ତ କେତେବେଳେ କ'ଣ କରିବ ତାର ହିସାବ କରିବାଟା ବି ମୁସ୍କିଲ ଅଛି। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଓଡ଼ିଶାବାସୀଙ୍କର ଆଶା ଭରସାର ପ୍ରତୀକ। ବିଜୁ ଜନତା ଦଳ ସବୁବେଳେ ବିଜେପି ଏବଂ କଂଗ୍ରେସ ସହିତ ଇକ୍ୱାଲ ଡିଷ୍ଟାନ୍ସ ପଲିସିରେ ବିଶ୍ୱାସ କରେ ଏବଂ ଆଜି ପର୍ଯ୍ୟନ୍ତ ଆମର ସେ ପଲିସି ବଳବତ୍ତର ଅଛି। ଆମର ଦିଲ୍ଲୀରେ କେହି ମାଷ୍ଟର ନାହାନ୍ତି, ଓଡ଼ିଶାବାସୀ ହେଉଛନ୍ତି ଆମର ମାଲିକ। ସମସ୍ତ ତଥ୍ୟ ଯେଉଁ ଗୁଡ଼ିକ ରାଜନୈତିକ କପୋଳ କଳ୍ପିତ କରି କହୁଛନ୍ତି ଏ କଥାରେ କୌଣସି ଆଧାର ନାହିଁ। ବିଜେଡ଼ିର ତ ତା ଆଭିମୁଖ୍ୟ ଅଲଗା ଅଛି, କଂଗ୍ରେସର ଆଭିମୁଖ୍ୟ ଅଲଗା ଅଛି। ଏହାରି ଭିତରେ ଜନାଦେଶକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଏବଂ ବିରୋଧୀ ଦଳ। ରାଜ୍ୟରେ ବିଜେପି ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନି ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ବୟାନକୁ କଡ଼ା କାଉଣ୍ଟର କରିଛନ୍ତି ବିଜେପି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି। ପରାଜୟ ପରେ ବିଜେଡି ହତୋତ୍ସାହିତ ହୋଇପଡ଼ିଛି ବୋଲି କହିଛନ୍ତି ସମୀର। 3 ମାସ 3.5 ମାସର ସରକାରଙ୍କର ଯେଉଁ କେତେକ କାର୍ଯ୍ୟକ୍ରମ ଲୋକେ ତାକୁ ପସନ୍ଦ କରୁନାହାନ୍ତି ଏବଂ ଲୋକେ ଅନୁଭବ କରିବା ଆରମ୍ଭ କଲେଣି ଯେ ଯେଉଁ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଲେ, କ୍ଷମତାକୁ ଆସୁ ଆସୁ ସେ ପ୍ରତିଶ୍ରୁତିକୁ ସରକାର ବିକୃତ କରୁଛନ୍ତି। ସିଏ ବୋଧେ ଇଏ ନିର୍ବାଚନର ଯେଉଁ ପରାଜୟଟାକୁ ହତୋତ୍ସାହ ହୋଇପଡ଼ିଛନ୍ତି ଏବଂ ଓଡ଼ିଆ ଲୋକଙ୍କର ନିଷ୍ପତ୍ତିଟାକୁ ବୋଧେ ଗ୍ରହଣ କରିପାରୁନାହାନ୍ତି। ଗଣତନ୍ତ୍ରରେ ଜନତା ହେଲେ ମାଲିକ, ତାଙ୍କ ନିଷ୍ପତ୍ତିକୁ ତ ଗ୍ରହଣ କରିବା ଉଚିତ। ସମଦୂରତା କଥା କହୁଥିବା ବିଜେଡିର ବୟାନ ହଠାତ୍ ବଦଳୁଛି କାହିଁକି? ଚର୍ଚ୍ଚା ହେଉଛି ରାଜ୍ୟସଭାରେ ସାଂସଦଙ୍କୁ ନେଇ ଆତ୍ମରକ୍ଷା ପାଇଁ ଇଣ୍ଡିମେଣ୍ଟର ସାହାରା ନେବାକୁ ବିଜେଡି ଚାହୁଁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳ ଏବଂ ପ୍ରଦୀପ୍ତ ମଲ୍ଲିକଙ୍କ ସହ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।